ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆଶା ରହିଛି ଏବଂ ଭରସା। ଅକସ୍ମାତ ଦେହାନ୍ତ ପରେ ଆମେ ସମସ୍ତେ ବହୁତ ସକ୍ ଆଉ ଡିଷ୍ଟର୍ବରେ ଅଛୁ, ଆଉ ଆମେ କେବେ ଭାବି ବି ନଥିଲୁ କି ଏମିତି କିଛି ହେବ କହିକି। ଦ୍ୱିତୀୟରେ ଏଭଳି ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ତୃତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି, ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି, ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଆଶା ରହିଛି ଏବଂ ଭରସା। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି। ସେଟା ଆମେ କହିବାକୁ ଚାହୁଁଛୁ, ଏବେ ମୁଁ କିଛି କହିପାରିବିନି। ଯେଉଁ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚର ପ୍ରୋସେସ୍ ଏବେ ଚାଲିଛି, ଯେତେ ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ ଆମେ କିଛି କହିପାରିବୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ କେସ୍, ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ, ତ ଏଇଟା ଗୋଟେ ଭେରି ସେନ୍ସିଟିଭ କେସ୍। ତ କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି, ଯେତେ ପରେ ପ୍ରୋସେସ୍ର ସରିବା ପରେ ଆମେ ଡେଫିନେଟଲି ୱି ୱିଲ୍ ଟକ୍ ଅବାଉଟ୍। ସେଇଟା ମୁଁ କହିବାକୁ ଆପଣ ସମସ୍ତଙ୍କୁ ଚାହୁଁଛି କି ଏ ବିଷୟରେ ମୁଁ ଆଉ ମୋର ପରିବାର ଅଲରେଡ଼ି ୱି ଆର୍ ଭେରି ଡିଷ୍ଟର୍ବ ୱିଥ୍ ଅଲ୍ ଦିସ୍ କ୍ୱେଶ୍ଚିନ୍ସ ଏଣ୍ଡ ଏଭ୍ରିଥିଙ୍ଗ। ଶେଷରେ ଆମେ ନିଶ୍ଚିତ ଭାବରେ ତାପରେ କିଛି କହିବୁ, କିନ୍ତୁ ଏବେ ଆମକୁ କିଛି କହିପାରିବିନି। ମୁଁ ସେସବୁ ବିଷୟରେ କିଛି କହିପାରିବିନି, ସେଟା ତ ମୁଁ କିଛି କହିପାରିବିନି। ଯେଉଁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ନିଷ୍ପତ୍ତି ନେବେ ଆମେ ତାକୁ ରେସ୍ପେକ୍ଟ କରିବୁ। ଠିକ୍ ଅଛି, ନମସ୍କାର। ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଳରେ, ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଳ, ଗୋଟେ ପାଟଣା, ଭୁବନେଶ୍ୱର।